ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା, ଆପଣ ଚାହୁଁଛନ୍ତି କି ସମସ୍ତଙ୍କ ହୃଦୟରେ ରାଜ କରନ୍ତୁ ବୋଲି? ଯଦି ଚାହୁଁଛନ୍ତି, ତାହେଲେ ମୋର ଏଇ ପଦୁଟିଏ କଥାକୁ ଶୁଣନ୍ତୁ। ଏହି ପଦୁଟିଏ ଯଦି ଆପଣ କହିବେ, ତାହେଲେ ଆପଣ ସମସ୍ତଙ୍କ ହୃଦୟରେ ରାଜ କରିବେ। ଏହି ପଦୁଏ କଥା ପାଇଁ ଆପଣଙ୍କୁ କୌଣସି ପଇସାର ଆବଶ୍ୟକତା ନାହିଁ। ଯଦି କିଏ ଆପଣଙ୍କର ଭେଟ ହେଉଛି, ତାକୁ ଏଇ ପଦୁଟିଏ କଥା କହିଦିଅନ୍ତୁ, "ଆରେ ବାବୁ, ତମେ ଆଜି କ'ଣ ବହୁତ ସୁନ୍ଦର ଲାଗୁଛ, କଥା କ'ଣ କି?" ଦେଖିବେ, ସେ ଲୋକଟି କେତେ ଖୁସି ହେଇଯିବ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ବାହାନା ବନାନ୍ତି। କୁହନ୍ତି, "ଆରେ, ତୁ ତ ବହୁତ ପତଳା ହେଇଗଲୁଣି, କ'ଣ ଝଡ଼ି ଯାଇଛୁ ନା କ'ଣ? ବହୁତ ମୋଟା ଲାଗୁଛୁ, ବେଶୀ କିଛି ଖାଇଦେଉଛୁ ବୋଧେ?" ନା, ଏମିତି କେବେ କୁହନ୍ତୁନି। କାହିଁକି ନା ଆମେ ଯେମିତି ଜଣେ ମଣିଷ, ଅନ୍ୟ ଲୋକଟି ମଧ୍ୟ ସେମିତି ଜଣେ ମଣିଷ। ଏହି କଥାଟି କହିବା ଦ୍ୱାରା କ'ଣ ହୋଇଥାଏ? ତାର ମୋରାଲିଟି ଡାଉନ୍ ହୋଇଯାଏ। ସେ ଲୋକଟି କିଛି ନ କହିପାରିଲେ ବହୁତ ଦୁଃଖ ଅନୁଭବ କରିଥାଏ। କିନ୍ତୁ ଆପଣ ଏଇ ପଦୁଟି କଥା ଯଦି କହିବେ, "ତୁ ବହୁତ ସୁନ୍ଦର ଲାଗୁଛୁ", ସେ ନିଜେ ବହୁତ ଖୁସି ହେବ। ସେ ନିଜେ ଯେତିକି ଖୁସି ହେବ, ତା ହୃଦୟରୁ ଆପଣଙ୍କୁ ବହୁତ ଲାଇକ୍ କରିବ। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ପର୍ସନାଲିଟି ବଢ଼ିଯିବ। ପର୍ସନାଲିଟି ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କର ଗୋଟେ ସେଲ୍ଫ କନଫିଡେନ୍ସ ହେବ। ଲୋକମାନେ ଆପଣଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଇକ୍ କରିବେ। ଆପଣଙ୍କର ଗୋଟେ ସମାଜରେ ଇମେଜ୍ ସୃଷ୍ଟି ହେବ। ଏଇ ପଦୁଟି କଥା, ଏଇ ପଦୁଟି କଥା ପାଇଁ ଆପଣଙ୍କୁ କୌଣସି ପଇସାର ଆବଶ୍ୟକତା ପଡ଼ିବନି। ଯଦି ଆପଣମାନେ ନ କହୁଛନ୍ତି, ଆଜିଠାରୁ ଏଇ ପଦୁଟି କଥା କହିବା ଆରମ୍ଭ କରନ୍ତୁ। ହଁ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।